हेलो मम्मी तुम झील पलैला रागे कि सकाଳେ गोटे स्वप्न देखिला मत डर डर लगे कहीं पलि आसीए आम चप्पल भी लुचे नमस्कार समस्त समस्ते केमती अच्छा आशा कर बहुत भल थे आम भी भल अच्छे आज नुआ ब्लॉग को आपण स्वागत कर आज ना गोटे प्रांक वीडियो अच्छे आपण मान तो कहूँ आई कहीदे हाँ है तो ता पापा सागर ना मुझे सका कथा तो सका गोटे मैटरटे होता से कथानी तो सहीटा मुझे कहि शेषर कहि कौन पे कथा हो तो सेमती अच्छु एवं आए पिला धरिकी मार्केट जावाक अच्छी है मार्केट गलापर सेपट घर अच्छा मुझे रही कथा हूँ सहित गलापर मु कौन करी मु घर छाड़ी पलैला भली मु लुचिजी तापर देखा कौन हो कौन कर कौन नहीं देखा ठीक अच्छे तो आपण मैंने शेष पर्यंत रुहतु ना तांके गोटे 10 मिनिट है घर बाहरी पड़े आना घर सब सेट करी कौटे क्यमेरा रखिले भल हम बोली तो दीटा मोबाइल ना मु गोटे कैमेरा धरी एक्चुअली ना किए आसला ना कौन बोली भाविक मुझे देखला बेलू ना आसीना आम रिसीवेटा खड़खड़ करूला तो छाड़ू तो एबे ना मु कैमेरा सेट कर देछि हला मु देखौछि केमती जगह कैमेरा रखी बोली आना मत डर डर लगे कहीं पलि आसीए मु चप्पल भी लुचे सारे है तो चलतु एवं मुझे फास्ट लुचार अच्छी ना कि नहीं देखा आपको बैक कैमेरा करी तो देखो मुझे कैमेरा रखी कहीं ये लुगापटा सब अच्छी लुगापटा अच्छी बोली नजरटा एत आसनी एपटे से कैमेराटा ये सेट करदे आसले भी ये बसवे ये बसवे है तो बसिक जहाँ हाँ कथा ये सब कथबार्ता सब ये हिं रेकर्ड हो पार तो से रखीदे मुझे लेट न करी ना मुझे फास्ट लुचिबी ए ना लेट न करी फास्ट जाऊँगी लुचिबी ना मुझे धरा पड़ जी मु चप्पल भी लुचे सारे है तो देखु मुझे ना आम बेडरूम रे मु कौन करी भावुँ ए कणारे फूल गछ पाखे धीरे शोई पड़ी है तो सेमती आसिक कौन बाड़ के चेक करे डाकबे ए मुह को आसिक पलैबे मु न दसला भाया रही आउ कौन करी गोटे स्टोल आणिक मुहर रखीदे तो कहले भितर को आसीनी है तो सेमती होगी थी आ कैमेरा ऑन रखीदेवी आसिले आसिले रागी के थिला जे पलैला ना कौन जे डाकुचंदी रागी के थिला जे पलैला ना कौन जे मोरी नहीं तो अंते नहीं तो खोजुचंदी सियाड़े कौन बोले हां कौन बोले कौन बोले मामा कौन बोले बहुत क्लास पर चले भी कर फोन करिया देखिबा मोबाइल रिंग करिबा रिंग करी देखिबा फोन रे कथा हेबे मम्मी पाख को फोन कले
ପିଲା ଗାଳି କରୁଛନ୍ତି। ମାମା ଉଠୁନାହାନ୍ତି ଫୋନ୍। ତୋ ମାମାଟା ଏତେ ବଦମାସ ମା ହେଇକିନା ତୋ ମାମାଟା ବଦମାସ ମାଗିନା ପଳେଇଲେଣି ଏବେ କଣ କରି ଏବେ ବୁଢା ଛାଡି ଏବେ କି ଖାଇବ ତତେ ଛାଡ଼ି ଦେଇକି ପଳେଇଲେ ମା କେମିତି କରିବା ଏବେ କଣ ଖାଇବ ଏ ଚାଲ ବସରେ ଥିବେ ବସରେ ଥିବେ ସେ ଦେଖ କିନ୍ତୁ ତାକୁ କିଛି ଚିନ୍ତା ନାହିଁ ବସରେ ଥିବେ ମନୁଷ୍ୟ ରହିଥିଲେ ତା ଆଇ ମାଆକୁ ଟିକେ ଜଣେଇବାର ଅଛି ନା। ଆଇ ମାଆକୁ ଜଣେଇ ସାରିଲା ପରେ କୁଆଡ଼େ ଯିବା ଖୋଜିବାକୁ କାହାକୁ ନ ଜଣେଇକି ନେବେ କହିଥାନ୍ତି। ହ୍ୟାଲୋ ମମି ତମର ଝିଅ ପଳେଇଲା ରାଗିକି। ସକାଳେ ଗୋଟେ ସ୍ୱପ୍ନ ଦେଖିଲା। ସେ ମୋତେ କହିଲା ଯେ ମୁଁ କହିଲି ଭାବି କ'ଣ ହେଲେ ଶୋଉଛ ଆଉ ସ୍ୱପ୍ନ ଦେଖୁଛ ସେଇଟା ଭାବିକି ଶୋଇଥିବ ବୋଲେ ସ୍ୱପ୍ନ ସେଇଟା ଆଗ ଦେଖିବନି ଆଉ କ'ଣ ଦେଖିବ ଏଇଟା କହିଲୁ। ସେ ସକାଳୁ ଯାକ ରାଗିକି ମୋତେ କଥା ହଉନି। ଏବେ ଆମେ ତା 3 ଜଣ ଯାକ ବଜାରକୁ ଯାଇଥିଲୁ। ଆଇଲା ବେଳକୁ ସେ ବାବୁ ପଳେଇଛି। ପିଲାଟାକୁ କେମିତି ଏଟା କରିବା ନା ରଖିବ ନା ବସକୁ ଯା ଗାଲ ଧରି ଫଟେଇ ଦେବୁ। ଜଣଥିଲେ କଥା ହେଲା ବେଳକୁ ସାଇଲେ ରହିପାରୁ କି ବେଶୀ ଉତ୍ପାଦ କହୁଛୁ। ସେମିତି ବେବିଟା କ'ଣ କରିବା ନା କଥା ହଉଛି ପରା। ତମର ଝିଅ କେଡ଼େ ବେଇମାନ ବଦମାସଟା କ'ଣ ପିଲାଟାକୁ ଛାଡ଼ି ଦେଇକି ପଳେଇଲା। ହଁ କିଛି ଭଲ ମନ୍ଦ ପିଲା ଜିନିଷ କିଛି ଜଣା ନାହିଁ କିଛି ନାହିଁ। ତାକୁ ଏତେ ରାଗ ପଡ଼ିଯାଉଛି ହାତରେ ଭଲ ଲୋକ ନାହିଁ କିଛି। ତମେ ଆଉ ବେଶୀ କଥା କୁହନ। ତମ ଝିଅକୁ ଫୋନ୍ କର। ଫୋନ୍ କଲେ ରିସିଭ୍ ହେଲେ କରୁନି ତାକୁ କୁହ। ଦେଖ ତମେ ଫୋନ୍ କର ମୋ ଫୋନ୍ ରିସିଭ୍ କରୁନି। ତମେ ଫୋନ୍ କର ବୁଝିଲ। ମୁଁ କିଛି କହିନି। ସକାଳେ ଆଗ ଯାହା ସ୍ୱପ୍ନ ଦେଖିଥିଲା ସେ ମୁଁ ଶୁଣିବା ପାଇଁ ଟିକେ ଇଚ୍ଛା କଲିନି। ସେଇଥି ଯୋଗୁଁ ବୋଲି ରାଗ ହୋଇଛି ବୁଝିଲ ବାବା। 2 ଥର ଫୋନ୍ କଲେଣି 2 ଥର ଫୋନ୍ ମୁଁ ସାଇଲେଣ୍ଟ କରିଦେଇଛି। 2 ଥର ଫୋନ୍ କରିସାରିଲେଣି ମୁଁ ସାଇଲେଣ୍ଟ କରିଦେଇଛି। ବାବା ରେ ଯିବା ହେଲା। ବେବୁ କୁଆଡ଼େ ଗଲା? ସେ ଥାଉ ଆମେ 2 ଜଣ ଯିବା ହେଲା। କୁଆଡ଼େ ଗଲେ କ'ଣ ନାହିଁ ଦେଖିବା। ତାଙ୍କେ ମୋତେ ଖୋଜିବାକୁ ବାହାରିଲେଣି। ଫ୍ୟାନ୍ଟା ବନ୍ଦ କରେ। ଫ୍ୟାନ୍ଟା ବନ୍ଦ କରେ। लाइट तो लाइट था घर अंदर ही रहे। ମୋତେ ତାଙ୍କେ ଖୋଜିବାକୁ ବାହାରିଲେଣି। ଓ ଗଡ୍ ଡାକିବାର ଅଛି ନହେଲେ ଯାଇକି ମୋତେ ଖୋଜିବେ। ଏ ମୁଁ ଏପଟେ ଅଛି ଏଇଠି ଅଛି। ତମେ କେଡ଼େ ବଦମାସ ମାଗିନା ତମେ କେଡ଼େ ବଦମାସ 10-15 ମିନିଟ୍ ହେଲାଣି ହଇରାଣ ହରକତ ହେଇଗଲୁଣୁ।
हैं ବାବା ତୁ କଣ କାନ୍ଦ କାନ୍ଦ ହେଇଯାଇଥିଲୁ ବେବି କାଇଁ ବେବି ଉପରକୁ ପଳେଇଲେ ତାକୁ ଛାଡ଼ିକି ଆମେ ବସ୍ରେ ଦେଖିବା ପାଇଁ ଯିବୁ ବୋଲି ବାହାରିଥିଲୁ ପରା। ମୁଁ ପଳେଇବା କବାଟ ଦେଇ ଦେଇକିରି ମୁଁ ଭାବିଲି କବାଟ ଦେଇ ଦେଇକିରି ଏମାନେ ପଳେଇବେ। ପିଲା ଲୋକଟାକୁ ଆମେ ହଇରାଣ କରିପାରିବୁନି, ପିଲା ଲୋକଟାକୁ ଧରିଲେ ବିଚାର କରିବ ସେଇଥି ଯୋଗୁ ବୋଲିକି ଆମେ ବାପାର ମୋର ମୁଁ କହିଲି ତୁ ତାକୁ ବଡ ମା ଘର ଛାଡି ଦେ ଆମେ ଯିବା ଚାଲ ବସ୍ ଦେଖିବାକୁ କରିବା ପାଇଁ ବୋଲିକି ଆମକୁ ହଇରାଣ ହରକତ କଲା। ସେ କଣା ପିଲା କିଛି ଜାଣିବ ନାହିଁ, ସେ ଋଷି ଆସିଲି କୁ ନାହିଁ ଏତେ ଖୁସିରେ ସେ ବାବୁ ସିଏ ରହୁଛି, ସେ ଭାବିନି ଯେ ତାର ମା କୁଆଡେ ଯାଇଛି କଣ କରୁଛି ବୋଲି। ସେ ଲାଇଟଟା ଲଗା ବାବା ସେପଟ ଗଲେ ଲାଇଟଟା ମୁଁ ନା କ୍ୟାମେରା ସେଟ୍ କରିଥିଲି ଏଠି ଦେଖ ଏଠି କ୍ୟାମେରା ସେଟ୍ କରିଥିଲି ହେଲେ ମମି କଣ କରେଇଲେ ମମି କହିଲେ ତମେ କଣ କହିଥିବ ପଳେଇଲା ନା ତମ ଝିଅ ଆଉ। ସିରିୟସ୍ ହେଇଗଲେ ମମି। ହଁ ମମି ସିରିୟସ୍ ହେଇଗଲେ ମତେ ରାଗୁଛନ୍ତି। ମତେ ରାଗୁଛନ୍ତି ବୋଇଲେ ମୁଁ କଣ କଲି। ମୁଁ ସାନ ପିଲାଟାକୁ ଛାଡି ଦେଇକି ପଳେଇଲା ତମେ କିଛି ତମେ କଣ କହିବ ମତେ ଦୋଷ ଦେଲ। ମୋ ବେଟା ପୁରା ଛାନିଆ ହେଇଯାଇଥିବ ନା। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଜଣେଇବେ। ଏତିକିରେ ମୁଁ ବିଦାୟ ନେଉଛି, ବାଏ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।